ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟଫର୍ଦ୍ଦ 13ରେ ପରିମେୟ ସଂଖ୍ୟାମାନଙ୍କର ଘାତରାଶି ସମ୍ବନ୍ଧୀୟ ଗଣିତ କରିବାକୁ କୁହାଯାଇଛି। 1/3 ବା 1/3ର ହୋଲ୍ କ୍ୟୁବ୍ କହିଲେ 1/3କୁ 3 ଥର ଗୁଣନ କରାଯାଇଛି ଏବଂ ଆନ୍ସର୍ 1/27 ହେଇଛି। 16/625କୁ ମୁଁ ଭାଗ କରିଛି, ଯାହାକି ଘାତରାଶିରେ ପ୍ରକାଶ କଲେ 2/5ର ହୋଲ୍ ପାୱାର 4 ସହିତ ସମାନ ହୋଇଛି, କାରଣ ସୂତ୍ରଟି ମୁଁ ତଳେ ଲେଖିଦେଇଛି। ପୁଣି -3/4ର ହୋଲ୍ କ୍ୟୁବ୍ ଇଣ୍ଟୁ -2/9ର ହୋଲ୍ କ୍ୟୁବ୍କୁ ସମାଧାନ କରିବା ପାଇଁ କୁହାଯାଇଛି। କିଭଳି ଏହାକୁ ସରଳ ଭାବରେ କରାଯାଇଛି ଦେଖ। ପରବର୍ତ୍ତୀ ପର୍ଯ୍ୟାୟରେ -27/64 ଇଣ୍ଟୁ -8/729କୁ ତମେମାନେ ସହଜରେ ସମାଧାନ କରିପାରିବ। ତେଣୁ ଏହି ଉଦାହରଣ ଗୁଡ଼ିକୁ ଦେଖି ତମେ କାର୍ଯ୍ୟଫର୍ଦ୍ଦରେ ଥିବା ଅନ୍ୟ ଗଣିତ ଗୁଡ଼ିକ କରି ମୋ ପାଖକୁ ଯଥାଶୀଘ୍ର ପଠାଇବ।